ହରେ କୃଷ୍ଣା, ହରି ବୋଲ। 31 ଡିସେମ୍ବର ଆମର ହେଉଛି ପୁତ୍ରଦା ଏକାଦଶୀ। ତ ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତର ପାଳନ କରନ୍ତି, ସେହି ବ୍ୟକ୍ତି ତ ଭଗବାନ ହରିଙ୍କର ଅତ୍ୟଧିକ ପ୍ରିୟ ହୋଇଯାଆନ୍ତି ଓ ଭଗବାନ କୃଷ୍ଣଙ୍କର ଅତ୍ୟଧିକ ସେମାନେ ଆଶୀର୍ବାଦ ଲାଭ କରନ୍ତି। ତ ଯଦି ଆପଣ ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକାଦଶୀର ବ୍ରତ ନିଶ୍ଚୟ ଭାବରେ କରନ୍ତୁ। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ କରନ୍ତି ନାହିଁ, ସେ ବ୍ୟକ୍ତି କେବେ ବି କୃଷ୍ଣଙ୍କୁ ପ୍ରାପ୍ତ କରିପାରିବ ନାହିଁ, କାରଣ ଏକାଦଶୀ ବ୍ରତ ଆପଣ କୃଷ୍ଣଙ୍କ ପାଇଁ ହିଁ କରାଯାଏ। ପ୍ରତ୍ୟେକ ବୈଷ୍ଣବ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାତିର ବ୍ୟକ୍ତି ଏହି ଏକାଦଶୀ ବ୍ରତକୁ ପାଳନ କରିପାରିବେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ ବ୍ରତର ପାଳନ କରିପାରିବେ। ଏକାଦଶୀରେ ମୁଖ୍ୟତଃ ଆମେ ଅନ୍ନ ଖାଇବା ନାହିଁ। ଫଳ ଜାତୀୟ ଦ୍ରବ୍ୟ, କ୍ଷୀର ଜାତୀୟ ଦ୍ରବ୍ୟ ଆମେ ଖାଇପାରିବା। ଏହା ସହିତ ଶାଗୁ ମଧ୍ୟ ଆମେ ଖାଇପାରିବା। ତ ଗୋଟେ ଦିନ ଆମେ ଅନ୍ନ ନ ଖାଇ କ'ଣ ରହିପାରିବା ନାହିଁ? ତ ଗୋଟେ ଦିନ ଆପଣ ଅନ୍ନ ନ ଖାଇକି ଏପରି ଭାବେ ଫଳାହାର କରିକି ଏକାଦଶୀ ବ୍ରତକୁ ପାଳନ କରିପାରିବେ। ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତି ମୁଖ୍ୟତଃ ଏହି ଏକାଦଶୀ ପାଳନ ଦ୍ୱାରା ସନ୍ତାନ ପ୍ରାପ୍ତ କରିପାରିବେ। ତ ଏକାଦଶୀ ବ୍ରତ ପ୍ରତ୍ୟେକ ବ୍ୟକ୍ତି କରନ୍ତୁ। ତ ଆପଣ ଏହାଦ୍ୱାରା ଅତ୍ୟଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ ଓ ଆପଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ବଢ଼ିଥାଏ ଓ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟାର ଅନ୍ତ ହୋଇଥାଏ। ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ହରି ବୋଲ।